अज्ञानतिमिरन्धस्य ज्ञानञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नीलाचलनिवासाय नित्याय परमात्मने बलभद्रसुभद्राभ्यं जगन्नाथाय ते नमः। श्रीकृष्णचैतन्य प्रभो नित्यानन्द श्री अद्वैत गदाधर श्रीवासादि श्रीगौरभक्तवृन्द बोल हरे कृष्ण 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 हरे हरे, हरे राम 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 हरे हरे। ପବିତ୍ର ଭୀଷ୍ମ ପଞ୍ଚକର ଆଉ ଗୋଟିଏ ଅଙ୍ଗ କଥା କହୁଛନ୍ତି ଶାସ୍ତ୍ରରେ, ତୁଳସୀ ସେବନ। ଏ କାର୍ତ୍ତିକ ମାସରେ ଦାମୋଦର ବ୍ରତ ସମୟରେ ତୁଳସୀଙ୍କର ସେବା ମାନେ ବୃନ୍ଦାଦେବୀଙ୍କର ସେବା ଏକ ପ୍ରଧାନ ଅଙ୍ଗ। କାର୍ତ୍ତିକ ମାସରେ ବୃନ୍ଦାଦେବୀଙ୍କର ପ୍ରଣାମ ମନ୍ତ୍ର, ତାଙ୍କୁ ପ୍ରଣାମ କରିବାର ମନ୍ତ୍ର ହେଉଛି ବୃନ୍ଦାଇ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟୈ ନମୋ ନମଃ। ସେ କେଶବ ପ୍ରିୟ, ହେ ବୃନ୍ଦା ଦେବୀ, ଆପଣ ମୋ ଉପରେ ପ୍ରସନ୍ନ ହେଇ ହରିଭକ୍ତି ପ୍ରଦାନ କରନ୍ତୁ। ଅର୍ଥାତ୍ ବୃନ୍ଦାଦେବୀ ହେଉଛନ୍ତି ହରିଭକ୍ତି ପ୍ରଦାୟିନୀ, ଆଧି ବ୍ୟାଧି ବିନାଶିନୀ। ଆଧି ମତଲବ ମାନସିକ ଚିନ୍ତା, ମାନସିକ କଷ୍ଟ, ବ୍ୟାଧି ଶାରୀରିକ ଯାତନା। ବୃନ୍ଦାଦେବୀଙ୍କର ପ୍ରସନ୍ନତାରୁ ଶାରୀରିକ ଯାତନା ଏବଂ ମାନସିକ ଚିନ୍ତା ଜନିତ କଷ୍ଟ ସବୁ ଦୂର ହୋଇଥାଏ। ସର୍ବସୌଭାଗ୍ୟ ବର୍ଦ୍ଧନକାରିଣୀ ହେଉଛନ୍ତି ଏ ବୃନ୍ଦାଦେବୀ। ଏ ବୃନ୍ଦାଦେବୀ ତୁଳସୀଙ୍କର ଆଠ ପ୍ରକାର ସେବା ଶାସ୍ତ୍ରରେ କୁହାଯାଇଛି। ବୃନ୍ଦାଦେବୀଙ୍କର ଦର୍ଶନ, ତାଙ୍କୁ ସ୍ପର୍ଶନ, ତାଙ୍କୁ ଚିନ୍ତନ ମାନେ ତାଙ୍କର ଧ୍ୟାନ, ତାଙ୍କର ନମନ ଅର୍ଥ ତାଙ୍କୁ ପ୍ରଣାମ, ତାଙ୍କର ରୋପଣ ତାଙ୍କୁ ଗୋଟିଏ ସ୍ଥାନ ନେଇକି ଆଉ ଗୋଟିଏ ସ୍ଥାନରେ ରୋପଣ କରିବା ଏବଂ ତାଙ୍କର ପୂଜନ କରିବା, ଶେଷରେ ତୁଳସୀଙ୍କର ମହାତ୍ମା ଶ୍ରବଣ କରିବା, ଇଏ ଆଠ ପ୍ରକାର ସେବା। ବୃନ୍ଦାଦେବୀଙ୍କର ତୁଳସୀ ଦେବୀଙ୍କୁ ସ୍ପର୍ଶ କଲେ ଶରୀର ପବିତ୍ର ହୁଏ, ତାଙ୍କୁ ଦର୍ଶନ କଲେ ଜୀବନର ସମସ୍ତ ପାପ ନାଶ ହୋଇଯାଏ, ତାଙ୍କୁ ପ୍ରଣାମ କଲେ ଯମ ଭୟ ଦୂର ହୋଇଯାଏ, ତାଙ୍କୁ ଜଳ ଦ୍ୱାରା ସିକ୍ତ କଲେ ଭଗବତ ସାନ୍ନିଧ୍ୟ ପ୍ରାପ୍ତ ହୁଏ, ଏବଂ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ତୁଳସୀଙ୍କୁ ଅର୍ପଣ କଲେ ଭଗବାନ ସାକ୍ଷାତ ମୁକ୍ତି ପ୍ରଦାନ କରନ୍ତି, ଭକ୍ତି ଦିଅନ୍ତି। ଏଭଳି ବୃନ୍ଦାଦେବୀଙ୍କର ଆଠଟି ସେବା ରହିଛି, ତେଣୁ ଶାସ୍ତ୍ରରେ କୁହାଯାଇଛି ପଦ୍ମପୁରାଣରେ, ଦୁର୍ଲଭା ତୁଳସୀ ସେବା ଦୁର୍ଲଭା ସଙ୍ଗତି ସତାଂ ଦୁର୍ଲଭା ହରିଭକ୍ତଶ୍ଚ ସଂସାର ନବପାତିନାମ। ଏ ସଂସାରରେ ପଡ଼ିଥିବା ମନୁଷ୍ୟମାନଙ୍କ ପାଇଁ ତିନିଟା ବସ୍ତୁ ହେଉଛି ଦୁର୍ଲଭ କହୁଛନ୍ତି। ଗୋଟିଏ ହେଉଛି ତୁଳସୀଙ୍କର ସେବା, ଦ୍ୱିତୀୟରେ ହେଉଛନ୍ତି ସାଧୁ ସଙ୍ଗ, ତୃତୀୟ ହେଉଛନ୍ତି ହରିଭକ୍ତି। ହରିଭକ୍ତି ସୁଦୁର୍ଲଭା, ହରିଭକ୍ତି ମିଳେନି। ଆଉ ତେବେ ତିନିଟା ସୁଦୁର୍ଲଭ ବସ୍ତୁକୁ କାର୍ତ୍ତିକ ମାସରେ ପଞ୍ଚୁକ ପାଞ୍ଚ ଦିନରେ ଯେଉଁମାନେ ପାଳନ କରନ୍ତି ତାଙ୍କର ଦୁର୍ଲଭ ମନୁଷ୍ୟ ଜନ୍ମ ସାର୍ଥକ ହୁଏ। ତୁଳସୀ ଦେବୀଙ୍କର ଏତେ ସୁନ୍ଦର ଯେ ତାଙ୍କର କୌଣସି ବସ୍ତୁ ହେୟ ନୁହଁ, କୌଣସି ବସ୍ତୁ ନିକୃଷ୍ଟ ନୁହଁ, ତାଙ୍କର ସବୁକିଛି ପବିତ୍ର। ଆୟୁର୍ବେଦିକ ଦୃଷ୍ଟିରୁ, ଔଷଧୀୟ ଗୁଣ ଦୃଷ୍ଟିରୁ ଅନେକ କିଛି ବିଚାର ରହିଛି, କିନ୍ତୁ ପରମାର୍ଥ ଦୃଷ୍ଟିରୁ ଶାସ୍ତ୍ରରେ କୁହାଯାଇଛି
पत्रं पुष्पं फलं काष्ठं त्वक्शाखा पल्लवाङ्कुरं तुलसी सम्भवं मूलं पावनं मूर्तिकादपि। वृंदादेवीकर पत्र पुष्प फल शाखा त्वक एवं काष्ठ मूल एवं तांकर जो मूल से रोपण कराई से मूर्तिका माने माटी ये सब किसी पवित्र तेणु वृंदादेवीकर जहाँ किसी धारण कले से पवित्र ही पवित्रता प्रदान करती। जेउठी तुलसी देवी एवं भागवत पाठ हुए सेठी भगवान साक्षात रूप से विराजमान करती। तुलसी काननम जत्र तत्र पद्मवनानि च पुराणं पठनं जत्र तत्र सन्निहितो हरिः। जो जगह वृंदादेवी अच्छा पुराण पाठ होती भगवान विहार करती। एवं तुलसी पत्र जो माने भगवान को अर्पण करती भगवान निजे कहते जे मु तार ऋणी हो जाए एवं ताकु ऋण सुझीवापी हेले मु निजकु मोर स्वरूप को तांकु ताकु प्रदान करी मु ऋणमुक्त हुए। अर्थात जे भगवान को तुलसी माला बनेकी तुलसी रे गीत गोविंद आदि लिखन करी भगवान जगन्नाथ को अर्पण कले भगवान तांको निजकु से दे दियंती। श्रीमन चैतन्य महाप्रभु को कथरे आसे तांकर थिले जेने नामाचार्य हरिदास ठाकुर से जड़े बेश्या उपदेश दे लक्ष्य है बेश्या को उपदेश दे हरिदास ठाकुर जे निरंतर नाम लो तुलसी से बन अचिराते पावे तवे कृष्णेर चरण। जे हे देवी तमे हरिनाम कर एवं तुलसी सेवा कर तुलसी साक्षी रूप से रही तांको पाखरे बस तमे हरिनाम कले भगवान प्रसन्न है कि तुमको उद्धार करिवे। शेषे तुलसी कंठरे कष्ट सुखिला काठ को जो माने कंठरे धारण करती से मानकर महात्म्य मध्य बेसी। तुलसी कंठरे धारण करथिवा वैष्णव माने जगत को पवित्र करती शास्त्र लेखा अच्छे। एवं तुलसी कंठी धारण कले जमदूत माने पत्र को जेवली पवन उड़ेकी नहीं जाए तद्रूप जमदूत मानू से उड़ेकी नहीं जाए पाखक से आसवाक सक्षम हमें ना। एवं तुलसी वृक्ष तुलसी को कंठ से धारण कले अपमृत्यु केवे हुए ना। एवं तुलसी को कौन वृक्ष कौन प्रासाद रूप से रखिले सेठी शास्त्र अच्छी जे वज्रपात से वृक्ष से घर को हुए नी। तेणु तुलसी महिमा तांकर पत्रे पत्रे छत्रे छत्रे कोणे अनुकोणे शास्त्र मानक वर्णना है कौन बा कह शास्त्र कहते विष्णु नैवेद्य तुलसी पत्र देवा परे भगवान ताको ग्रहण करती नतुवा मंत्र तंत्र केते जप कले भगवान ग्रहण करती से प्रसाद हुए नी। एवं तुलसी से आमर तुलसी स्तुति रे कहिचंदे ओडिया रे मूले तोर गंगा डाले तोर विष्णु पत्रे देवतांको वास मूले तोर ब्रह्मा डाले तोर विष्णु पत्रे देवतांको वास तो पत्र पड़िले मनो ही हुआई बोलई गोलक दास बोलई गोलक दास बोलई गोलक दास। कहचंती पत्र पढ़िले नैवेद्य हुए प्रसाद हो जाए बोल तुलसी वृंदा देवी की। पंचुक रे तुलसी सेवा तो एकांत रूप से करणीय किंतु भागवत शुणापाई राधा दामोदर मासरे पंचुक पांच दिन रे
ଭଗବାନ ଦାମୋଦରଙ୍କର ଲୀଳା ଶ୍ରବଣ ଏକାନ୍ତ କରଣୀୟ। ଭଗବାନ ଦାମୋଦର ବାତ୍ସଲ୍ୟ ପ୍ରେମରେ ବଶୀଭୂତ ହୋଇ ଭଗବାନ ନିଜର ସମସ୍ତ ଐଶ୍ୱର୍ଯ୍ୟକୁ ବାହାରକୁ ଫିଙ୍ଗି ଦେଇ କ୍ରୋଢ଼ୀଭୂତ କରି ମାଧୁର୍ଯ୍ୟ ଦ୍ୱାରା ପ୍ରେମ ଭକ୍ତି ଦ୍ୱାରା ବଶୀଭୂତ ହୋଇ ଯଶୋଦା ମାଆଙ୍କର ବନ୍ଧନକୁ ଆସିଯାଆନ୍ତି। ସିଏ ସେତେବେଳେ ହୁଅନ୍ତି ଦାମୋଦର। ଦାମୋଦର ମାନେ ଦଉଡ଼ି ଦ୍ୱାରା ବନ୍ଧା ହୋଇଯାଆନ୍ତି, ତେଣୁ ତାଙ୍କ ନାଁ ଦଉଡ଼ି ଯାଆଙ୍କ ଉଦରରେ ସେ ହେଉଛନ୍ତି ଦାମୋଦର। ବ୍ରଜମଣ୍ଡଳରେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର ଲୀଳା କରୁଛନ୍ତି, ନିଜ ଘରେ ଲୀଳା କରୁଛନ୍ତି। ସଦାବେଳେ ବାହାରେ ତ ଲୀଳା କରନ୍ତି, ଶ୍ରୀରାମ ସୁବଳ ମଧୁମଙ୍ଗଳ ସଖା ସମସ୍ତଙ୍କ ଘରେ ଯାଇ ଲୀଳା କରନ୍ତି, କିନ୍ତୁ ଲୀଳା କରିବା ପରେ ସମସ୍ତ ସଖୀମାନେ ଆସି ମାଆଙ୍କୁ ଯଶୋଦା ମାଆଙ୍କୁ ସବୁ ସମୟରେ ଅଭିଯୋଗ କରନ୍ତି, ଆପତ୍ତି କରନ୍ତି, ହେ ଯଶୋଦେ ତମ ପୁଅ ଆଜି ଆମ ଘରେ ଲହୁଣୀ ଚୋରି କରିଛି। ଆଉ ଜଣେ କିଏ ସଖୀ ଆସି କହନ୍ତି ହେ ଯଶୋଦେ କ'ଣ କହିବି, ତମ ପୁଅ ଆମ ଘରେ ଯାଇ ଲହୁଣୀ ଦଧି ମିଶ୍ରୀ ମାଖନ ସବୁ କିଛି ଖାଇ ନେଇଛି, ଦଧି ହାଣ୍ଡି ଭାଙ୍ଗି ଦେଇଛି। ଯଶୋଦା ମା ଇଏ ଗୋପୀମାନେ ଯେଉଁ ଅଭିଯୋଗ କରନ୍ତି ଏଥିରେ ସେମାନେ ଆନନ୍ଦିତ ହୋଇ ଅଭିଯୋଗ କରନ୍ତି, କୃଷ୍ଣଙ୍କ ପ୍ରତି ଦ୍ୱେଷ ଭାବ ନାହିଁ ବା ଚୌର୍ଯ୍ୟ ପ୍ରକୃତି ପ୍ରତି ଚୌର୍ଯ୍ୟ ପ୍ରବୃତ୍ତିର ବିରୋଧ ନାହିଁ, ଓଲଟା ଆନନ୍ଦିତ ହୁଅନ୍ତି। ତେବେ ଅଭିଯୋଗ କରିବାକୁ ଆସନ୍ତି କାହିଁକି? ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯଶୋଦା ମା ନିଜ ଘରେ କୃଷ୍ଣ ଯାହା ଲୀଳା କରନ୍ତି ତାହାକୁ ସିନା ଦେଖନ୍ତି, ଆସ୍ୱାଦନ କରନ୍ତି, ଆନନ୍ଦ ନିଅନ୍ତି, କିନ୍ତୁ ଗୋପୀମାନଙ୍କ ଘରମାନଙ୍କରେ ଯେଉଁ ଲୀଳା କରନ୍ତି କୃଷ୍ଣ ସେହି ଲୀଳାକୁ ତ ଆସ୍ୱାଦନ କରିପାରନ୍ତି ନାହିଁ। ତେଣୁ ଗୋପୀମାନେ ସେହି ଲୀଳାକୁ କେବଳ ଯଶୋଦା ମାଆଙ୍କୁ ଶୁଣେଇ ଦେବା ପାଇଁ, ଯଶୋଦା ମାଆଙ୍କୁ ସ୍ୱାଦ ଆସ୍ୱାଦନ କରାଇବା ପାଇଁ ନିଜେ କୃଷ୍ଣ ଲୀଳା କୀର୍ତ୍ତନ କରିବାର ସୁଯୋଗକୁ ଦେଖି ମାଆଙ୍କ ପାଖରେ ଅଭିଯୋଗ କରନ୍ତି, ନିଜେ ତ ଲୀଳାର ଆସ୍ୱାଦନ କରନ୍ତି ଏବଂ ଯଶୋଦା ମାଆଙ୍କୁ ମଧ୍ୟ ଆନନ୍ଦ ଦିଅନ୍ତି। ତେଣୁ ଯଶୋଦା ମା କିନ୍ତୁ ଭାବିଲେ ମୋ ପୁଅଟା ଟିକିଏ ଲାଜକୁଳା ତ ଲଜ୍ଜାଶୀଳା, ତେଣୁ ନିଜ ଘରେ ମାଖନ ମିଶ୍ରୀ ଥିଲେ ମଧ୍ୟ ସମସ୍ତଙ୍କ ସମ୍ମୁଖରେ ଖାଇବାକୁ ଟିକିଏ ଲାଜ କରୁଛି, ତେଣୁ ଅନ୍ୟ ଘରମାନଙ୍କରେ ଯାଇକି ଲୁଚେଇ ଲୁଚେଇକି ଖାଉଛି ଏବଂ ମୋର ସଖୀମାନେ ସୁନ୍ଦର ଭାବରେ ତାଙ୍କୁ ଦଧି ମନ୍ଥନ କରିକି ଦେଉନାହାନ୍ତି, ତେଣୁକରି ମଧ୍ୟ ଚୋରି କରୁଛି। ଆଜି ମୁଁ ନିଜେ ଦଧି ମନ୍ଥନ କରିକି କୃଷ୍ଣ ପାଇଁ ଲହୁଣୀ ବାହାର କରିବି। ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦର ନବମ ଅଧ୍ୟାୟରେ କହୁଛନ୍ତି ବ୍ୟାସ ଦେବୀଜୀ, ଏକଦା ଗୃହଦାସିଷୁ ଯଶୋଦାନନ୍ଦ ଗେହିନୀ କର୍ମାନ୍ତର ନିଯୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। ଦାସୀମାନଙ୍କୁ ଅନ୍ୟ ଅନ୍ୟ କାମରେ ନିଯୁକ୍ତି କଲେ। ଏକଦା ଦୀପାବଳ୍ୟା ଅବସରରେ, ଦୀପାବଳି ଅବସରରେ ନିଜେ ଯଶୋଦା ମା ଦଧି ମନ୍ଥନ କରିବା ପାଇଁ ପାହାନ୍ତିଆର ଉପରୁ ଉଠିଯାଇଛନ୍ତି, ଦଧି ମନ୍ଥନ କରୁଛନ୍ତି ଏବଂ ମୁଖରେ ବାଳ ଗୀତ ଚରିତାନି ସ୍ମରଣ କରି କରି ନିଜ ପୁଅଙ୍କ ବାଳ ଗୀତକୁ ଗାନ କରି କରି, କୃଷ୍ଣଙ୍କର ବାଲ୍ୟ ଚରିତକୁ ଗାନ କରି କରି ଦଧି ମନ୍ଥନ କରୁଛନ୍ତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ବାଲ୍ୟ ଚରିତକୁ ଗାନ କରି କରି ଦଧିମନ୍ଥନ କରୁଛନ୍ତି। ଏପଟେ ବାଲ୍ୟ ଚରିତର ଗାନର ଧ୍ୱନି, ହାତରେ ପିନ୍ଧିଥିବା କଙ୍କଣର ଝନତ୍କାର ଏବଂ ରୋଳର ଯେଉଁ ଶବ୍ଦ ହେଉଛି ସେଥିରେ କୃଷ୍ଣ କୀର୍ତ୍ତନର ସମ୍ଭାର ହେଉଛି। ତାଗଧିନ ଶବ୍ଦ ଆସୁଛି ଦଧିମନ୍ଥନରୁ ଏବଂ କରତାଳର ଶବ୍ଦ ଆସୁଛି କଙ୍କଣରୁ ଏବଂ ନିଜେ କୀର୍ତ୍ତନ କରୁଛନ୍ତି ଭଗବାନଙ୍କର ବାଲ ଚରିତ ମା ଯଶୋଦା। କାୟ ମନ ବାକ୍ୟରେ କୃଷ୍ଣଙ୍କ ମନା ହୋଇ କୃଷ୍ଣ ଯଶୋଦା ମା ଯେତେବେଳେ ମନ୍ଥନ କରୁଛନ୍ତି, ଦଧି ମନ୍ଥନ କରୁଛନ୍ତି କୃଷ୍ଣ ସେବା ଉଦ୍ଦେଶ୍ୟରେ, ସେପଟେ କୃଷ୍ଣ ଶୋଇଥିଲେ, ଜାଗ୍ରତ ହେଲେ। ସବୁଦିନ ତ ନିଜେ ମା ଯାଇ ଲୋରି ଗୀତ ଗାଇକି ଉଠାଉଥାନ୍ତି, ନାନା ବାୟା ଗୀତ ଗାଇକି, କିନ୍ତୁ ଆଜି କୃଷ୍ଣ ନିଜେ ଉଠି ପଡ଼ୁଛନ୍ତି। କାହିଁକି? ଯେଉଁମାନେ କାୟ ମନ ବାକ୍ୟରେ ଭଗବାନ କୃଷ୍ଣଙ୍କ ମନା ହୋଇ କୃଷ୍ଣଙ୍କର ସେବା କରନ୍ତି କୃଷ୍ଣ ସେମାନଙ୍କ ପାଇଁ ସଦାସର୍ବଦା ଜାଗ୍ରତ ରହନ୍ତି, କିନ୍ତୁ ଯେଉଁମାନେ
कायमन वाक्यरे भजन साधन न करी केवल ऊपर और ठाउरिया रे बाहर के केवल देखेवा पई अभिनय करिवा पई भजन साधन करंती ताहाले सेमानक पई कृष्ण सदा सर्वदा निद्रित रहंती। आज जशोदा मा भक्त आज भगवान पई डाकी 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 भगवान पाख को जाए किंतु आज कृष्ण निजे डाकी डाकी माँ माँ कही कही भक्त पाख को आसुचंती निजे उठी पारुनांती आज किंतु चेष्टा करी करी बहुत कष्टरे खट तळकु आसिले जशोदा माँ पाखकु गले तांको कानिकी धरिकी टाणुचंती हे माँ मते भोक लागिलाणी जल्दी खाइबा को दियो। जशोदा माँ चिंता करुचंती किंतु जशोदा माँ जो बात्सल्य प्रेमर सागर रे कीर्तनर ध्वनिर तानरे कृष्णंकर भगवान निज कृष्णंकर जो डाक रूपी सम जो पहाड़ से समुद्र विलीन होगला जशोदा माँ शुणी पारे किंतु कृष्ण विचार करुचंती माँ सिना मो कथा शुणुना यही दधि भाण्ड जो मूस यही जो दंड मंथन दंड जो ही आज जशोदा माँ मत उठौना निजे जाकि दंडटा को धरी पकेले धरला परे जशोदा न पारिले चाली कोळे बसाई नंदराणी गोविंद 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 पदुगळुची मकरंद जशोदा चाली पारिलेनी कहुचंदी उठिलु वेड़े वेगी काहीं किरे दुखी धन दधि मंथन कराई देवु नाहीं किरे किंतु नेले पुवकु कोळरे बसिकी स्तन्यपान करौचंती कृष्णंकर स्तन्यपान एवं जशोदांकर स्तन्य दान ये दुईंकर परस्पर प्रतिद्वंदिता हेछि। भगवानकर पेट होची ब्रह्मांड भंडोदर एवं जशोदामंकर स्तन्य होची जे अखिल ब्रह्मांडर दुग्धर भंडार एपटे जशोदा माँकर स्तन्य दान रे कृष्णंकर स्तन्य पान रे आसक्ति बढ़ुची एवं एपटे कृष्णंकर स्तन्य पान रे जशोदा माँकर स्तन्य दान रे आसक्ति बढ़ुची। कृष्ण जेते मात्र रे स्तन्य पान करुचंती जशोदा माँकर स्तन्य दुग्ध बढ़ी जाउची एवं सेपटे जशोदा माँकर स्तन्य दुग्ध जेते बढ़ुची सेपटे कृष्णंकर प्रचंड लालसा खाइबार वृत्ति पान करिवार वृत्ति सेते मात्र रे बढ़ुचे एटि प्रतिद्वंदिता रे केही हारु नाहंती। सेपटे चुली रे खीर बसीथिला खीर चिंता करुची मुं जेतु उत्तप्त होउची एटि तातिकी तपस्या करुची तेणु एही तपस्या मोर किछि लाभ हबनी किंतु मते विसर्जन करिवाकु पडिवो खीरर चिंता आउ चेतना बढ़ी जाउची भगवत सेवा उद्देश्य रे तेणु बोल राधा दामोदर भगवान की बोल हरि बोल हरि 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 बोल गोविंद माधव गोपाल बोल बोल हरि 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 बोल गोविंद माधव के पाल बोल जन्मे जन्मे सुखे बोल हरि बोल